ଅସହାୟ ଅବସ୍ଥାରେ ମୃତକ ବବଲୁର ପରିବାର ଛଅ ଦିନ ଗଡ଼ିଗଲାଣି, ହେଲେ ଅପରାଧୀ ଧରାପଡ଼ିନି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଡ଼ବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଲେଟକାନି ଗାଁରେ ନିଖୋଜ ଥିବା ଶିଶୁ ବବଲୁ ବଗର୍ତ୍ତିଙ୍କ ଅସ୍ଥି କଙ୍କାଳ ଗାଁ ନଦୀ ତଟରୁ ଆଜକୁ ଛଅ ଦିନ ତଳେ ଉଦ୍ଧାର କରାଯାଇଥିଲେ ମଧ୍ୟ ପୋଲିସ ହାତରେ ଅପରାଧୀ ଧରାପଡ଼ିନି। ସେଥିପାଇଁ ଚିନ୍ତିତ ଅଛନ୍ତି ବଗର୍ତ୍ତି ପରିବାର। ମୃତ ଶିଶୁର ବାପାଙ୍କ କହିବା ଅନୁଯାୟୀ ଗାଁର ଜଣେ ବ୍ୟକ୍ତି ଗୁପ୍ତଧନ ଆଶାରେ ବଳି ଦେଇଛି, ତେଣୁ ପୋଲିସ ଗାଁକୁ ଆସୁଛନ୍ତି, କିନ୍ତୁ କୌଣସି ପତ୍ତା ନ ମିଳିବାରୁ ମୃତ ଶିଶୁର ବାପା ଅସହାୟ ହୋଇଗଲେଣି। ପୁଅଟା ହଜିଗଲା ଉପରେ କିଛି କହିବେ? ଆମର ପୁଅଟା ଆଜ୍ଞା ଇଟା ଇଟା ଭାଟିକି ଇଟା ପକେଇ ଯାଇଥିଲୁ ଆମେ, ଆର୍ ସେ ଜାଗାରୁ ଆମର ଛୁଆ 8-9 ଭିତରେ ଆଜ୍ଞା ଗ୍ୟାପ୍ ହେଇଗଲା ଆଜ୍ଞା। ପୋଲିସ ପ୍ରଶାସନ କାଣା ଉପରେ ପଦକ୍ଷେପ? ପୋଲିସ ପ୍ରଶାସନ କିଛି ଏଥିରେ ପଦକ୍ଷେପ ନେଇନି ପାରବାର ଆଜ୍ଞା। ଏଇଟା କାଣା ଆପଣ ଚାହୁଁଛନ୍ତି? ଇତାର ଲାଗି ଆମେ ଇତାକେ ଭଲ ଭାବେ ଟିକେ ଷ୍ଟିକ୍ କରବାର୍ ଲାଗି ଆମେ ଚାହୁଁଛୁ ଆଜ୍ଞା। ଆପଣ ସହଯୋଗର ହାତ କିଏ ବଢ଼େଇଛ ନାଇଁ ସାର୍? ନାଇଁ ସାର୍, କିଏ ଏବେ ଆସିଛନ୍ ଆମର ବଳରାମ ସିଂ ଯାଦବ ଆସିଛେ ନାଇଁ। କାଣା କହୁଛନ୍ ସେ ଆଜ୍ଞା? ସେ ଆଜ୍ଞା ସହଯୋଗ କରୁ ବୋଲି କହୁଛନ୍ ଆଜ୍ଞା। ଯଦି ବି ଆମକୁ ପୋଲିସ ପ୍ରଶାସନ ଯଦି ବି ଆମକୁ ସହଯୋଗ ନେଇ କରିବେ, ତାହେଲେ ଆମେ କଲେକ୍ଟର ଛାଣିକି କିମ୍ବା ଏସ୍ପି ସାଙ୍ଗେ ଆମେ ଘରୁ କରୁ ବୋଲି କହୁଛୁ। ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦର ଅଧ୍ୟକ୍ଷ ତଥା ରାଜ୍ୟ ବିଜେଡି ସମ୍ପାଦକ ବଳରାମ ସିଂ ଯାଦବ ଏବଂ ଦେଓଗାଁ ବ୍ଲକ ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହି ଘର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଯଦି ପୋଲିସ ପ୍ରଶାସନ ଅଭିଯୁକ୍ତକୁ ନ ଧରିଲେ ଥାନା ଘେରାଉ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଶୋକଭରା ପରିବାରଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଘଟଣାଟା ହେଲା ଏଇ ଉପରେ କିଛି କହିବେ? କାଁ ଥିଲେ ଏନ୍ତା ହେଲା? କେନ୍ତା ପୁଅଟା ସକାଳୁ ଚାହା ପାନ ପିଇଲା, ଝାଡ଼ା ଗଲା, ଝାଡ଼ା ଯାଉଛେ ବୋଲି ସେଇଟା କଲା, ସେ ଲୁଡ଼ିକେ ଚଲା, ଲୁଡ଼ୁ ଆମେ ତାହାକେ ଦେଖିନି। ସେ 10 ମିନିଟ୍ ପରେ ତାହାକେ ଡକା ହକା କଲା କି ସେ ଆର୍ ଶୁଣିଲାନି କିଆଣା ଗଲା କାଣା ହେଲା। ପୋଲିସକେ ଖବର ଦେଇଥିଲେ? ପୋଲିସକେ କୁହାହେଇଥିଲା ଆଜ୍ଞା। ପୋଲିସ କାଣା କାଣା ପଦକ୍ଷେପ ନେଉଛ? ପୋଲିସ ହେନ୍ତା ଏଇଟା କରୁଛନ୍ ନା, ସୈତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।